ଭାଇ କି ଖଜୁରୀ କୋଳି ଆରେ ସେ ଗଛରେ ତୋଳା ହେଇଛି ଭଲ ଲାଗିବନି ମୁଁ କହିଲି ସାଙ୍ଗମାନେ ଦେଖନ୍ତୁ ମ୍ୟାଡ଼ାମ ଆଣିଛନ୍ତି କ'ଣ ଆ ଭିତରେ ଏ ଦେଖ ଦେଖ ଇଏ ଗୋଟେ କ'ଣ ନୂଆ କୋଳି ମୁଁ କ'ଣ ଆଜି ଫାଷ୍ଟ ଟାଇମ୍ ଦେଖିଲି ଏଡ଼େ ଏଡ଼େ ଖଜୁରୀ କୋଳି ତମେ ଦେଖିଥିଲ ଟେଷ୍ଟ ଲାଗୁଛି ନା ଲାଗୁନି ଏଡ଼େ ଏଡ଼େ ଖଜୁରୀ କୋଳି କ'ଣ ହେଇଛି ସମସ୍ତେ ଗୋଟେ ଗୋଟେ ଖାଇଦେବା ମୁଁ କହିଲି ଟେଷ୍ଟ ବି କରିନି ମୁଁ କହିଲି ଖାଇଦେବା ତାପରେ ଦେଖିବା ଏଡ଼େ ଏଡ଼େ କୋଳି ମୁଁ ଜମା ଖାଇନି ଧୁଆ ହବନି ଧୋଉନ ମୁଁ ସେଇ କଥା କହୁଛି ଧୁଅ ଏଡ଼େ ଏଡ଼େ କୋଳି ମୁଁ ଜମା ଆରେ ମୋର ଆଉ ଗୋଟେ ଝିଅ ଅଛି ଟି ଆଉ ଅଛି ତା ପାଇଁ ଗୋଟେ ନେଇଯାଅ ଓହୋ ଏଡ଼େ ଏଡ଼େ କୋଳି ମୁଁ ଜମା ଦେଖିନଥିଲି ଫାଷ୍ଟ ଟାଇମ୍ ଆଜି ଦେଖିଲି ଏମିତିଆ ଖଜୁରୀ କୋଳି କଷା ଧୋଇ ଆଣ୍ଟି ଖାଇଲା ଇଏ କ'ଣ ବିକ୍ରି ହେଉଛି ନା କ'ଣ ହଁ ବା କେଉଁଠି ଆଣିଲ ସେଇ ଆମର ସେଇଠୁ ମତେ ଠାକୁରାଣ ମୁଁ ଆଜି ପୁରା ନୂଆ ଖାଇଲ ମୁଁ ଜମା ଖାଇନଥିଲି ଆକୁ ନୂଆ ଏଇ ଯେଉଁ ଦେଶୀ ଖଜୁରୀ କୋଳି ତାକୁ ଖାଇଛୁ ନା ବିଦେଶୀ ଏକୁ ବୋଧେ ଯୋଉ ଇଏ ହେଇକି ଯୋଉ ଆସେ ଯୋଉ ପ୍ୟାକେଟ ହେଇକି ଏଇ ବୋଧେ ଟେଷ୍ଟ ଜମା ନାହିଁ କଞ୍ଚା ଅଛି ବା କଞ୍ଚା ଅଛି ଏ କଞ୍ଚା ଅଛି ରଖିଲେ ପାଚିବ କି ହଁ ଆରେ ସେ ଚାବି ହଁ ଯା ଆସିଲା ଯା ପଳାଅ ଆସିବ ଆଉ ଫ୍ରେଶ୍ ହେଇକିରି ଆସିବ ଆଉ